ଜିନିଷ ସଂଗ୍ରହ କରନ୍ତୁ। ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ ମାତ୍ର କରିପାରିବା। ତିନିଶହ ଦୋକାନ କରିପାରିବା। ଚାମଚ ଗୋଟେ ମାତ୍ର କରିପାରିବା। ପିଠା ପାତିଆ ମାତ୍ର କରିପାରିବା। ଦହି ଚାମଚ ମାତ୍ର କରିପାରିବା। ପୁଷ୍ପ ଗୋଟେ ମାତ୍ର କରିପାରିବା। ପଚାଶ ଗୋଟେ ମାତ୍ର କରିପାରିବା। ଗ୍ୟାସ୍ ଲାଇଟର ମାତ୍ର କରିପାରିବା। ଅଣ୍ଡା ଘଣ୍ଟା ମାତ୍ର କରିପାରିବା। ରୁଟି ଶିଖା ମାତ୍ର କରିପାରିବା। ହାଣ୍ଡି ଷ୍ଟାଣ୍ଡ ମାତ୍ର କରିପାରିବା। ଚା ଛଣା ମାତ୍ର କରିପାରିବା। ପାଣି ଛଣା ଗୋଟେ ନେଲେ ମାତ୍ର କରିପାରିବା। ଚୁନା ତଲା ଗୋଟେ ନେଲେ ମାତ୍ର କରିପାରିବା। ସୁନ୍ଦର ସୁନ୍ଦର ବାସନରେ ମାତ୍ର କରିପାରିବା। ବିଭିନ୍ନ ପ୍ରକାର ଛୋଟ ଛୁଆମାନଙ୍କର ଧାନ କିଣନ୍ତି ମାତ୍ର ବିଭିନ୍ନ ପ୍ରକାର ପାନୀୟ ମିଳୁଛି ମାତ୍ର କରିପାରିବା। ବିଭିନ୍ନ ପ୍ରକାର ଷ୍ଟିକର ରହିଛି ମାତ୍ର କରିପାରିବା। ସୁନ୍ଦର ସୁନ୍ଦର କରିପାରିବା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍